ପଶ୍ଚିମଗଛ ବୁଧେଶ୍ୱର ଦାସ। ଆଜି ଏଇ 80ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମ ପଞ୍ଚାୟତର ମୋ ପାଇଁ ଶେଷ ସ୍ୱାଧୀନତା ଦିବସ। ପଞ୍ଚାୟତ ଆମେ ଅଛୁ, ଏମିତି ବହୁତ ଆଗରୁ ଚାଲୁଥିଲା। ଆମେ ଯୁବକ ଅବସ୍ଥାରେ ବହୁତ ସ୍ୱାଧୀନତା କାର୍ଯ୍ୟକ୍ରମ ଆମେ କରିଛୁ, କିନ୍ତୁ ପଞ୍ଚାୟତ ପାଇଁ ଏଇଟା ଶେଷ। ଆଗାମୀ ପୂର୍ବ ଦିନରେ ଆମେ ପଞ୍ଚାୟତ ଲୋକଙ୍କର ବହୁତ କାମ କରିଛୁ। ଲୋକମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମେ କାମକୁ ଧ୍ୟାନ ନ ଦେଇ ଆମେ ତାଙ୍କ ହୃଦୟରେ କେମିତି ଜାଗା ବନାଉ, ତାକୁ ବେଶୀ ପ୍ରାଧାନ୍ୟ ଦେଇଛୁ ଏବଂ ମୋ ଜାଣିବାରେ ଆମେ ତା ଦେହରେ ସକ୍ସେସ୍ ହେଇଛୁ। ସରକାରଙ୍କର ଯେତେ ସବୁ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ସେବା କରିବା ପାଇଁ, ସବୁଥିରେ ଆମେ ବହୁତ ଆଗକୁ ଯାଇ ଲୋକଙ୍କୁ ନିସ୍ୱାର୍ଥ ଭାବରେ ଲୋକଙ୍କ ପାଖରେ ଯୋଗେଇଛୁ, ଏବେ ବି ଯୋଗାଉଛୁ। ଯେକୌଣସି ଯୋଜନା ହେଉ, ଲୋକମାନେ କେମିତି ଆମ ପଞ୍ଚାୟତରେ ବହୁତ ଭଲ ଦେବେ, ଆମଠୁ କିଛି ଆଶା କରିକି ଆମକୁ ଭୋଟ ଦେଇଥିଲେ, ଜିତେଇଥିଲେ ଯୁବ ସରପଞ୍ଚ ବୋଲି, ଯେ ଆମ ପୁଅ କି ମୋ ଭାଇ କି ମୋ ସରପଞ୍ଚ ମୋ ପାଇଁ କିଛି କରିବ। ଆଉ ଆମେ ତାକୁ ପୁରା ଧ୍ୟାନରେ ରଖି ଲୋକଙ୍କର ପ୍ରାୟ ସମସ୍ତଙ୍କର ବହୁତ ଭଲ ଆମେ କାମ କରିଛୁ, ଲୋକଙ୍କ ସେବାରେ ରହିଛୁ। ଯଦି ବି ତା ଦେହରେ କେଉଁଠି ଭୁଲ ବଶତଃ ତ୍ରୁଟି ରହିଯାଇଥିବ, ମୁଁ ସମସ୍ତଙ୍କୁ ବିନ କ୍ଷମା ପ୍ରାର୍ଥନା କରୁଛି। ଭାଇଟା ଭାବି, ଛୋଟ ଭାଇଟା କି ପୁତୁରାଟା ଭାବିକିନି ମୋତେ କ୍ଷମା କରିଦେବେ।